ବନ୍ଧୁକ ଭଗବାନ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଶିବରାତ୍ରୀ ପର୍ବକୁ ବହୁତ ଶୁଭ ମନାଯାଇଥାଏ ମହାଶିବରାତ୍ରୀ ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ଏବଂ ବଡ଼ ପର୍ବ ମଧ୍ୟରୁ ଗୋଟିଏ ପର୍ବ ଏହି ବର୍ଷ ପବିତ୍ର ଶିବରାତ୍ରୀ ଅଠର ଫେବୃଆରୀ ଶନିବାର ଦିନ ପାଳନ କରାଯିବ ଏହି ରାତ୍ରିକୁ ଶିବଙ୍କର ମହାନ ରାତ୍ରି ମଧ୍ୟ କୁହାଯାଇଥାଏ କାରଣ ଦୀର୍ଘ ଏକାବନ ବର୍ଷ ପୂର୍ବେ ଏହିପରି ଏକ ଅଦ୍ଭୁତ ମହାସଂଯୋଗ ସହିତ ମହାଶିବରାତ୍ରୀ ଅନୁଷ୍ଠିତ ହୋଇଥିଲା କୁହାଯାଏ କି ଏହି ଦିନ ଭଗବାନ ଶିବ ପୃଥିବୀକୁ ଧ୍ୱଂସ ହେବାରୁ ବଞ୍ଚାଇଥିଲେ ଓ ସେ ତାଙ୍କର ସବୁ ଭକ୍ତମାନଙ୍କୁ ଏହି ଦିନରେ ତାଙ୍କର ପୂଜା ଏବଂ ଉପାସନା କରିବା ପାଇଁ ମଧ୍ୟ କହିଥିଲେ ହେଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି କିଛି ଉପାୟ କହିବାକୁ ଯାଉଛୁ ଯାହାକୁ ପାଳନ କରି ଆପଣମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ତେଣୁ ଏଥିପାଇଁ ଆପଣମାନଙ୍କୁ ପବିତ୍ର ଶିବରାତ୍ରିରେ ଶିବଲିଙ୍ଗ ଉପରେ କିଛି ଜିନିଷ ଅର୍ପଣ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଭାଗ୍ୟକୁ ଉଜ୍ଜଳ କରିପାରିବେ ତେବେ ଆସନ୍ତୁ ସେହିସବୁ ବିଶେଷ ଜିନିଷଗୁଡ଼ିକ ବିଷୟରେ ଜାଣିନେବା ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଜଳ ଯଦି ଆପଣ ମହାଶିବରାତ୍ରି ଦିନ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବେ ତେବେ ଆପଣଙ୍କର ସବୁ ଚିନ୍ତା ଦୂର ହେବ ନମ୍ବର ଟୁ କ୍ଷୀର ଯଦି ଆପଣ ଶିବରାତ୍ରି ଦିନ ଶିବଙ୍କର ଅଭିଷେକ କ୍ଷୀରରେ କରାଇବେ ତେବେ ଆପଣଙ୍କୁ ବହୁତ ଲାଭ ମିଳିବ ଓ ଶାରୀରିକ ରୋଗ ମଧ୍ୟ ଦୂର ହେବ ନମ୍ବର ଥ୍ରୀ ଚିନି ଯଦି ଆପଣ ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ ତେବେ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏହା ସହିତ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ ନମ୍ବର ଫୋର୍ ଘିଅ ଯଦି ଆପଣ ଶିବଲିଙ୍ଗଙ୍କର ଅଭିଷେକ ଘିଅରେ କରିବେ ତେବେ ଆପଣଙ୍କୁ ଶକ୍ତିପ୍ରାପ୍ତ ହେବ ଓ ଯେଉଁ ଲୋକମାନଙ୍କର ସନ୍ତାନ ସୁଖ ପ୍ରାପ୍ତି କରିପାରୁନାହାନ୍ତି ସେମାନଙ୍କୁ ସନ୍ତାନ ସୁଖପ୍ରାପ୍ତି ହେବ ନମ୍ବର ଫାଇଭ୍ ମହୁ ଯଦି ଆପଣ ନିଜ ବାଣୀକୁ ମଧୁର କରିବା ପାଇଁ ଚାହୁଁଛନ୍ତି ତେବେ ଆପଣମାନେ ଏହି ପବିତ୍ର ମହାଶିବରାତ୍ରି ଦିନ ଶିବଲିଙ୍ଗରେ ମହୁ କିଛି ଅର୍ପଣ କରନ୍ତୁ ନମ୍ବର ସିକ୍ସ ଭାଙ୍ଗ ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ କାରଣ ଭଗବାନ ଶିବଙ୍କର ଭାଙ୍ଗ ସହିତ ବହୁତ ବଡ଼ ଗଭୀର ସମ୍ପର୍କ ରହିଅଛି ନମ୍ବର ସେଭେନ୍ ଚନ୍ଦନ ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ ତେବେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ ନମ୍ବର ଏଇଟ୍ କେଶର ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ତେଣୁ ବନ୍ଧୁ କ'ଣ ଆପଣମାନେ ଏହି ପବିତ୍ର ମହାଶିବରାତ୍ରିରେ ଏହିସବୁ ଜିନିଷ ଅର୍ପଣ କରି ମହାଦେବଙ୍କୁ ପ୍ରସନ୍ନ କରିପାରିବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଧନ୍ୟବାଦ